କମ୍ ତେଲରେ 5 ମିନିଟ୍ରେ ଅଣ୍ଡା ଆମଲେଟ୍ କେମିତି ବନେଇବା, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସକାଳୁ ସକାଳୁ ମୁଁ ଏଠି ଘର ଝାଡୁ ମାରି ନେଇଥିଲି। ତାପରେ କରିଥିଲା ପୁଅ ସହିତ କଥା ହଉଥିଲି। ସେ ଟିଉସନ ଯିବ ବୋଲି ଛତୁଆ ଖାଉଥିଲା। ମୁଁ କହିଲି, "କଣ କରୁଛୁ?" କହିଲା, "ମାମା, ଛତୁଆ ଖାଉଛି, ଟିଉସନ ଯିବି।" ଜାଣିଛନ୍ତି ସାଙ୍ଗମାନେ, ମୋ ପୁଅକୁ ଦେଖିଲାକୁ ମୁଁ ଜମା ଶୋଇପାରୁନି। ଏମିତି କଣ କରିବି, ପରିସ୍ଥିତି ପଡ଼ିଛି ବୋଲି ମୁଁ ତାକୁ ଦୂରରେ। ମାନେ ସାହାଯ୍ୟ ସପୋର୍ଟ କଲେ ନା ମୁଁ ନିଶ୍ଚିତ ମୋ ପରିସ୍ଥିତି ସୁଧାରିଯିବ। ମାନେ ଖାଲି ମତେ ଏମିତି ସପୋର୍ଟ କରନ୍ତୁ। ବହୁତ ଦିନ ହେଲା ଅଣ୍ଡା ଆମଲେଟ୍ ହେଇନଥିଲା ତ ସ୍ୱାମୀଙ୍କୁ କହିଥିଲି ଅଣ୍ଡା ଆଣିବା ପାଇଁ। ସେ ଅଣ୍ଡା ନେଇ ଆସିଥିଲେ। ଅଣ୍ଡାରେ କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ତାକୁ ଗୋଳେଇ ଦେଇଥିଲି। ତାପରେ ଚୁଲିରେ କଡ଼ା ବସେଇ ଦେଇକି କମ୍ ତେଲ, ଦେଖନ୍ତୁ, ଯେକୌଣସି ତରକାରୀ କରେ ନା, ମୋର କମ୍ ତେଲ, ସବୁଥିରେ ମୋର କମ୍ ତେଲ ଖର୍ଚ୍ଚ କରେ। ଆଉ ଏଥିରେ ବି ଅଣ୍ଡା ଆମଲେଟ୍ କରୁଛି। ଦେଖନ୍ତୁ, କେତେ କମ୍ ତେଲରେ ମୋର ଅଣ୍ଡା ଆମଲେଟ୍ ପୁରା ରେଡି ହେଲା ଆଉ କେତେ ସୁନ୍ଦର ହେଇଛି। ପୁଣି ମୋ ଭଳି ଏମିତି ତେଲ କମ୍ ତେଲ ଖର୍ଚ୍ଚ କରନ୍ତି, ନିହାତି କମେଣ୍ଟରେ କହିବେ। ଦେଖୁନାହାନ୍ତି, ଜୁତା ଷ୍ଟାଣ୍ଡ ଭିତରେ ଚଢ଼େଇ ମାନେ ଘର କରୁଛନ୍ତି। କାହିଁକିନା ବାହାରେ କଲା ତାଙ୍କ ଘର ଭାଙ୍ଗି ଦେଉଛନ୍ତି। କାହିଁକି ନା ଆମେ ଯେମିତି ଆମ ଛୁଆ ପିଲା କଥା ଚିନ୍ତା କରନ୍ତି, କେମିତି ଖାଇବେ, କେମିତି ରହିବେ, ସିଏ ବି ସେମିତି ତାଙ୍କ ଛୁଆ ପିଲା ପାଇଁ ଚିନ୍ତା କରୁଛନ୍ତି। ତାପରେ ସ୍ୱାମୀ ବ୍ରସ୍ କରିକି ଆସିଲେ। ମୁଁ ତାଙ୍କୁ କହିଲି, "ଖାଇକି କୁହ, ବହୁତ ଦିନ ପରେ ଅଣ୍ଡା ଆମଲେଟ୍ ହେଇଛି, ଖାଇ କୁହ କେମିତି ହେଇଛି।" ତାପରେ ମୁଁ ବି ଖାଇବା ପାଇଁ ବସି ଯାଇଥିଲି। ସ୍ୱାମୀ ତ କହିଲେ ଭଲ ହେଇଛି। ତାପରେ ଆମେ 2 ଜଣ ଖାଇବା ପାଇଁ ବସି ଯାଇଥିଲୁ। ଯେହେତୁ ଡ୍ୟୁଟି ଟାଇମ୍ ହେଲାଣି, ଡ୍ୟୁଟି ଯିବୁ। ତ ଆପଣଙ୍କୁ ଭିଡ଼ିଓଟି କେମିତି ନେଲା, ନିହାତି କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।